ସାଙ୍ଗମାନେ ଜୟ ଜଗନ୍ନାଥ। ଆଉ ଦେଖନ୍ତୁ ସକାଳୁ ମୋର ଆଜି ବ୍ରେକଫାଷ୍ଟ ଫ୍ରୁଟ୍ସ ଅଛି। ଏଇଟା ଆପେଲ, ଗୁଆଭା, ପିଜୁଳି ଆଉ ଗ୍ରେପ୍ସ, ଅଙ୍ଗୁର। ଏଇଟା ଆଜି ମୋର ସକାଳର ବ୍ରେକଫାଷ୍ଟ। ଆଉ ମୁଁ ଏହା କରିଛି ଖାଉଛି। ତାପରେ ଲଞ୍ଚରେ ଆଜି ସବୁ ସାଧା ଉପରେ, ଆଜି ଗୁରୁବାର ସବୁ ସାଧା ହେଇଛି। ଆଉ ଲଞ୍ଚରେ ମୁଁ ସାଧା ଖାଇବି। ଆପଣ ଦେଖିବେ ମୁଁ କ'ଣ ସବୁ ଖାଇଲି। ଏଇଟା ଆପେଲଟା ମୋତେ ଡକ୍ଟର କହିଛନ୍ତି ଖାଇବାକୁ, ଡେଲି ଗୋଟେ ଫଳ ଖାଇବାକୁ। ଆଜି ଲୋଭରେ ଏତେଗୁଡ଼ା ଫଳ ଧରିଛି ଖାଇବି। ଆଉ ମୋତେ ଟିକେ ଭଲ ଲାଗେ, ପିଜୁଳିଟା ଭଲ ଲାଗେ। ଅଙ୍ଗୁର, ଚିମନ ଅଙ୍ଗୁରଟା ମୁଁ ବହୁତ ଭଲ ପାଏ, କିନ୍ତୁ ଏଇଟା ଏବେ ତ ଚିମନ ଆସୁନି, ଏବେ ଏଇ ଅଙ୍ଗୁର ଗୁଡ଼ା ଆସୁଛି। ଆଉ ଯାହା ହେଲେ ଆଡ଼ଜଷ୍ଟ କରିଦେବା, ଖାଇଦେବା ଆଉ ଚଳେଇଦେବା ଖାଇକି ଆଉ। ସାଙ୍ଗମାନେ, ହ୍ୟାଲୋ ସାଙ୍ଗମାନେ, ଆଉ ଜୟ ଜଗନ୍ନାଥ। ମୁଁ ତ ସକାଳେ ସବୁ ଆଜି ଫ୍ରୁଟ୍ସ ଖାଇଲି। ତାପରେ ଏବେ ସବୁ ଏଠି ଚୁନା ମାଛ ଭଜା, ଆଚାର, ତାପରେ ଲେମ୍ବୁ, ଏଠି ମାଛ ତରକାରୀ ସୋରିଷ ବାଟଣ ଦିଆହେଇକି। ଆଜି ଆମ ଜ୍ୱାଇଁ କ'ଣ କରିଥିଲେ ନା ମାଛ ନେଇ ଆସିଥିଲେ, ମାର୍କେଟ ଯାଇଥିଲେ, ମାଛ ନେଇ ଆସିଥିଲେ। ସେ କହିଲେ ସବୁଦିନ କ'ଣ ପିଆଜ ରସୁଣ ଅଦା ଦେଇକି ରନ୍ଧାଯିବ, ଆଜି ଟିକେ ସୋରିଷ ବାଟଣ ଦେଇକି କରିଦେବା। ତାପରେ ତାଙ୍କ ମାଆ ଫୋନ୍ କଲେ, ନାଇଁ ପିଆଜ ରସୁଣ ଅଦା ଦିଆ ରୋଷେଇ କର, ମସଲା କଷିକି କଲେ ଭଲ ଲାଗିବ। ସେଥିଲାଗି ମୁଁ ମସଲା ଯୋଗାଡ଼ଟି କରିବି ବୋଲି। ସେତେବେଳେ କ'ଣ ହେଲା ନା, ଆମ ପୁଷି ମାଉସୀ, ଆମର ଯେଉଁ ବିଲେଇ ନାନୀ ଅଛି ଘରେ, ପୁଷି ମାଉସୀ କହିଲେ, ନା ମୁଁ ସେମିତି ଖାଇବିନି, ମୋ ପାଇଁ ସୋରିଷ ବାଟଣ ଦିଆ ରୋଷେଇ କର। ସୋରିଷ ବାଟଣ ଦେଇକିରି ଖଟା ଆମ୍ବୁଲ ପକେଇକିରି ତରକାରୀ କଲେ ମୁଁ ଖାଇବି। ମୁଁ ସେଥିଲାଗି ତା ଲାଗି ଏମିତି କଲି। ଆଉ ସେ ଟିକେ ବେଳେ ରୁଷିଯିବ ନା। ଆଉ କେତେ ଯତ୍ନ କରି ମାଛକୁ ଭାଜିଲି, ବସିଲି, କଲି। ତାପରେ ମସଲା ବାଟିକି ରଖିଥିଲି ଅଧଘଣ୍ଟା, କାରଣ ସୋରିଷ ପିତା ହେଇଯିବ। ତାକୁ ଅଧଘଣ୍ଟା ଆଗରୁ ବାଟିକି ରଖିଲେ ଯାଇକି ତରକାରୀଟା ଭଲ ଲାଗିବ, ନହେଲେ ପିତା ଲାଗିବ। ସୋରିଷ, ରସୁଣ, କଞ୍ଚା ଲଙ୍କା, ଜିରା ଆକୁ ଦେଇକିରି ପକେଇକି କେତେ ସୁନ୍ଦର ବାଟିକିରି ତାକୁ ରୋଷେଇ କଲି। ତାପରେ ଡାକିଲି ପୁଷି ମାଉସୀ ଆସୁନୁ ଖାଇବୁ, ତୋ ମନ ଲାଗି ରୋଷେଇ ହେଇଛି, ଆସୁନୁ ଖାଇବୁ। ପୁଷି ମାଉସୀ କହିଲା, ନା ମୋର ଗୋଟେ ଭୋଜି ଅଛି, ମୁଁ ଯାଉଛି ମୋ ସ୍ୱାମୀ ସାଙ୍ଗରେ ନିମନ୍ତ୍ରଣ ଖାଇ ଯାଉଛି କହିକିରି କହିଲା ନା, ମୋତେ ବାଏ କହିକି ପଳେଇଲା। ମୁଁ କ'ଣ କରିବି ଏତେଟା ତରକାରୀ? ମୁଁ ସେ ଲାଗି ଧରିକି ବସିଛି, ମୁଁ ଖାଇବି। ସେଠି ଆମ ଝିଅକୁ ଦେଇଛି, ଝିଅ ଖାଉଛି। ଦେଖନ୍ତୁ ଝିଅ ଖାଉଛି, ଡୁଗୁ ଖାଉଛି। ଆଉ ତାଙ୍କର ଟିଭି ଚାଲିଛି, ଟିଭି ଦେଖୁଛନ୍ତି। ପୁଅ ଆମ ନାତି ଟିଭି ନ ଦେଖିଲେ ଖାଇବନି, ଟିଭି ଦେଖିକି ଖାଉଛି। ଆଉ ମୁଁ ମୋର ଏଇଠି ଖାଇବି। ମୁଁ ତ ଆଚାର ବହୁତ ଭଲ ପାଏ। ଏଠି ଆଳୁ ଗୋଟେ ପ୍ରକାର ତରକାରୀ ହେଇଛି, ଆଳୁ ଆମ୍ବୁଲ ଦିଆହେଇକି ଏଇଟା ଝୋଳ ହେଇଛି, ବଢ଼ିଆ ହେଇଛି, ଖଟା ଲାଗୁଛି, ବଢ଼ିଆ ଲାଗୁଛି। ଆଉ ଆଚାର ଟିକେ ଖାଇବି, ଖାଉଛି। ଆପଣମାନେ ସବୁ କ'ଣ ଖାଉଛନ୍ତି? ଆଜି ପୁଷି ମାଉସୀ ଆସିଲେ ତା କଥା ମୁଁ ବୁଝିବି। ମୋତେ କହିଲା, ମୁଁ ତ ଯତ୍ନ କରି ରାନ୍ଧିବି। ଆମେ ମାଛ ଭାଜିଲି, ଚୁନା ମାଛ। ତୁ ଦେଖିଲାକୁ ଠିକ୍ ବେଳକୁ ପଳେଇଲା। ତା ସ୍ୱାମୀ ସାଙ୍ଗରେ ଗଲା ଭୋଜି ଖାଇବାକୁ, ସ୍ୱାମୀ ସହିତ ଯାଇଛି। କାହାର ଗୋଟେ ଏଠି ଭୋଜି ଅଛି ବୋଧେ ଆଉ। ବହୁତ ଟେଷ୍ଟି। ଏତେ ଧଣିଆ ପତ୍ର ପଡ଼ିଛି ଲାଷ୍ଟକୁ, ସେଟା ବାସ୍ନାଟା ହେଉଛି। ଆପଣମାନେ ସବୁ ଦେଖୁଛନ୍ତି ଭିଡ଼ିଓ, ମୋ ବ୍ଲଗ ଦେଖୁଛନ୍ତି। ଆପଣମାନେ କ'ଣ ସବୁ ଖାଉଛନ୍ତି ସବୁ ଲେଖିବେ, କମେଣ୍ଟରେ ଲେଖିବେ।
ଆଉ ସବସ୍କ୍ରାଇବ୍ କରିବେ, ସବୁଥର କହୁଛି ସବସ୍କ୍ରାଇବ୍ କରିବାକୁ। ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। Thank you. Thank you.